ଉପାନ୍ତରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ହାଇସ୍କୁଲରେ ନାହାନ୍ତି ଶିକ୍ଷକ, ପ୍ରାଇମେରୀ ଶିକ୍ଷକଙ୍କ ହାତରେ ପିଲାଙ୍କ ଭାଗ୍ୟ। ଭୁଶୁଡ଼ି ପଡ଼ିଛି ଶିକ୍ଷାର ଭିତ୍ତିଭୂମି। ଘୋର ଅବ୍ୟବସ୍ଥାରେ ପାଠ ପଢ଼ା ଚାଲିଥିବା ଅଭିଯୋଗ। ଅବହେଳାରେ ନୂଆପଡ଼ା ଜିଲ୍ଲା ମାଳପଡ଼ା ପଞ୍ଚାୟତ ପୋରଟିପଡ଼ା ଗାଁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଶିକ୍ଷକ ନଥିବାରୁ ଅଡ଼ୁଆରେ ପିଲାଙ୍କ ପାଠପଢ଼ା। ବିଜ୍ଞାନ, ଇଂରାଜୀ, ଗଣିତ, କମ୍ପ୍ୟୁଟର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଶିକ୍ଷକ ନାହାନ୍ତି। ଚାରିଜଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଫଳରେ ଦିନକୁ ଦିନ ଏହି ସ୍କୁଲରେ ପିଲାଙ୍କ ସଂଖ୍ୟା କମିବାରେ ଲାଗିଛି। ଏହିଭଳି ଶିକ୍ଷା ବ୍ୟବସ୍ଥାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତିନିଟା କ୍ଲାସ୍ ଅଛେ, ଏଥିରୁ ଏକରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବସୁ। ଆମ ସ୍କୁଲ ଲାଗି ଟିଚର ଦରକାର, ଟିଚର ନାଇଁନ। ଆମେ ନିଜେ ନିଜେ ପଢ଼ସୁଁ, ହାଇସ୍କୁଲ ଲାଗି ଟିଚର ନାଇଁନ ଯେ ପଢ଼ବା ଲାଗି ବେଶୀ ଅସୁବିଧା ହେସି। ବେଲେ ପରୀକ୍ଷା ବି ପାଖେ ଆସିଲାନ ଯେ ପରୀକ୍ଷା ଲାଗି ଟିଚର ଦରକାର। ଆମର ସ୍କୁଲ ତିନିଟା କୋଠିଦି ଅଛନ୍ତି, ତିନିଟା କୋଠିଦି ଭିତରେ ଏକରୁ ଦଶମ ଯାଏ ବସୁ। ଟିଚର ଅଭାବ ଯୋଗୁଁ ଆମେ ଘରେ ଟିକେ ଟିକେ ପଢ଼ସୁ, ଆଉ ସ୍କୁଲରେ ବି ପଢ଼ସୁ। ଟିଚର ଅଭାବ ଯୋଗୁଁ ଆମେ କିନ୍ତୁ ଭଲ କିନା ପଢ଼ିପାରୁନି। ଦଶମ ଶ୍ରେଣୀରେ ତ ମାଷ୍ଟର ନେଇନି ଆଜ୍ଞା, ତ ଦଶମ ଶ୍ରେଣୀର ପିଲାମାନେ କେନ୍ତା କରି ପାଠ ପଢ଼ି କରି ଆଗକେ ପରୀକ୍ଷା ଦେଇପାରିବେ? ତ ତାପରେ ପରୀକ୍ଷା ହେଲେ ଆଜ୍ଞା ଏରିଆ ଲୋକ ସବୁ ବୋଲ ଯେ ଫେଲ। ସରକାର ତ ସ୍କୁଲ ଗୋଟେ ବନେଇ ଦେଲା, ଦେଇଦେଲା, ତ ଦେଇଦେଲେ ହେସି କି ଆଜ୍ଞା? କମସେ କମ ମାଷ୍ଟର ବି ତ ଦରକାର, ମାଷ୍ଟର ଦେଲେ ତ ଆମର ଏରିଆର ଲୋକ, ଗ୍ରାମୀଣ ଅଞ୍ଚଳ ଲୋକ ପାଠ ପଢ଼ି କରି ଉନ୍ନତି କରିପାରିବେ। ପ୍ରଥମରୁ ଦଶମ ଶ୍ରେଣୀ ପାଇଁ କେବଳ ତିନୋଟି ଶ୍ରେଣୀଗୃହ ରହିଛି। ନୂତନ ଭାବେ ନିର୍ମିତ ହେଉଥିବା ବିଦ୍ୟାଳୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ପରିଚାଳନା କମିଟି ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଆସୁଥିଲେ ମଧ୍ୟ ବିଭାଗ ଶୁଣିନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ମିଶ୍ର କହିଛନ୍ତି, ବର୍ତ୍ତମାନ ଶିକ୍ଷକଙ୍କ ଚୟନ ପ୍ରକ୍ରିୟା ଚାଲିଛି, ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ। ସବୁ ପ୍ରାଇମେରୀ ଲେଭେଲରେ ଅଛୁ ଆଜ୍ଞା, ଆର୍ ଏଲିମେଣ୍ଟାରୀ ଶିକ୍ଷକମାନେ ଆମେ ଅଛୁ, କିନ୍ତୁ ସେକେଣ୍ଡାରୀ ଯେନ୍ ହାଇସ୍କୁଲ ଆମର ଖୋଲିଛେ, ସେକେଣ୍ଡାରୀରୁ କୌଣସି ଷ୍ଟାଫ୍ ନେଇନ। ସେଥିପାଇଁ ଆମକେ ବହୁତ ପରିଶ୍ରମ କରିକରି ଆମେ ସେମାନଙ୍କେ ପଢ଼ଉଛୁ, କିନ୍ତୁ ସବଜେକ୍ଟ ଟିଚରମାନେ ନିହାତି ଦରକାର ଅଛେ ହାଇସ୍କୁଲ ଲାଗି। ସେଥିଲାଗି ପିଲା ଟିକେମାନେ ଟିକେ ପଢ଼ବା ଲାଗି ସେମାନେ ବହୁତ ଅସୁବିଧା ହେଉଛନ୍। ଆମର ଏବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ଅଲରେଡ଼ି ଟେଷ୍ଟ ସରିଯାଇଛି, ଆଉ କିଛି ଦିନ ଭିତରେ ଏବେ ଭେରିଫିକେସନ୍ ପ୍ରୋସେସ୍ ବି ଚାଲିଛି, ତ କିଛି ଦିନ ଭିତରେ ନିଶ୍ଚିତ ଭାବରେ ସେ ଜାଗାରେ ପୋଷ୍ଟିଂ କରିଦିଆଯିବ ଶିକ୍ଷକମାନଙ୍କର। ଛୋଟ ଛୋଟ ପିଲା ଦେଶର ଭବିଷ୍ୟତ, ଆଉ ଏଠି ଦେଶର ଭବିଷ୍ୟତ ସହ ଖେଳ ଚାଲିଛି। ଏହା ହେଉଛି ରାଜ୍ୟ ସରକାରଙ୍କ ଉତ୍ତମ ଶିକ୍ଷା ବ୍ୟବସ୍ଥା। ନୂଆପଡ଼ାରୁ ଭିଡିଓ ଜର୍ନାଲିଷ୍ଟ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।